ହାଟ୍ରିକ୍ ବିଜୟ। ପୁଣି ଚମକିଲେ ମୁଖ୍ୟମନ୍ତ୍ରୀ ନାୟବ ସାଇନି। ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରି ପୁଣି ସରକାର ଗଢ଼ିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନାୟବ ସାଇନିଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେବ ହରିୟାଣାରେ। 2024 ବିଧାନସଭା ନିର୍ବାଚନରେ ହରିୟାଣାରେ ମୋଟ 90 ଆସନ ପାଇଁ ଲଢ଼େଇ ହୋଇଥିଲା। 90 ଆସନ ମଧ୍ୟରୁ ବିଜେପିକୁ ସର୍ବାଧିକ 50 ଆସନରେ ବିଜୟ ମିଳିଛି। କଂଗ୍ରେସ ଖାତାକୁ ଯାଇଛି 35 ଆସନ। ଆପ୍ ଖାତା ଖୋଲିପାରିନଥିବା ବେଳେ ଜନନାୟକ ଜନତା ପାର୍ଟି ଜେଜେପି କୌଣସି ଆସନରେ ବିଜୟ ଲାଭ କରିନାହିଁ। INLD 2 ଆସନରେ ଏବଂ ଅନ୍ୟାନ୍ୟ 3 ଆସନରେ ବିଜୟ ଲାଭ କରିଛନ୍ତି। ଜୁଲାନା ବିଧାନସଭା ଆସନରୁ ଜିତିଛନ୍ତି ରେସଲର ଭିନେଶ ଫୋଗଟ। ହରିୟାଣା ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇ ରାଜନୈତିକ ମୈଦାନକୁ ଓହ୍ଲାଇଥିଲେ ଫୋଗଟ। ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 5961 ଭୋଟରେ ହରାଇ ଫୋଗଟ ବିଜୟ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସେନି ବିଜୟ ଲାଭ କରିଛନ୍ତି। ଲଡ଼ୱାଲ ଆସନରୁ ଲଢ଼ି 16054 ଭୋଟରେ ଜିତିଛନ୍ତି। ସେହିପରି ନିଖିଲ ମଦନ ବିଜେପିରୁ ଲଢ଼ି ବିଜୟ ଲାଭ କରିଛନ୍ତି। 29636 ଭୋଟରେ ହରାଇଛନ୍ତି କଂଗ୍ରେସର ସୁରେନ୍ଦର ପନୱାରଙ୍କୁ। ଗୁଡ଼ଗାଓଁରେ ବିଜେପି ପ୍ରାର୍ଥୀ ମୁକେଶ ଶର୍ମା ନିର୍ଦ୍ଦଳୀୟ ପ୍ରାର୍ଥୀ ନବୀନ ଗୋଏଲଙ୍କୁ 68045 ଭୋଟରେ ହରାଇଛନ୍ତି। लाडवा के लोगों का दिल से धन्यवाद करता हूं। मैं हरियाणा के 2,80,00,000 लोगों का दिल से धन्यवाद करता हूं और अपने लोकप्रिय प्रधानमंत्री विश्व के नेता आदरणीय नरेंद्र मोदी जी, ये पूरा का पूरा श्रेय मैं आदरणीय मोदी जी को देता हूं। उनके आशीर्वाद से, उनकी गाइडलाइन के अंदर उनकी जो नीतियां हैं, उन नीतियों के ऊपर हरियाणा के लोगों ने मोहर लगाई है। मैं हरियाणा की जनता का जहां दिल से धन्यवाद करता हूं, उनको प्रणाम करता हूं, वहीं आदरणीय प्रधानमंत्री जी के नेतृत्व में जो यह तीसरी बार हरियाणा की ऐतिहासिक जीत हुई है, इसके लिए भी मैं प्रधानमंत्री जी का धन्यवाद करता हूँ। जम्मू कश्मीर एनसी मेंटो को बहुमत मिली। ସରକାର ଗଢ଼ିବାକୁ ଯାଉଛି ଏନ୍ସିୟୁ କଂଗ୍ରେସ ମେଣ୍ଟ। 2024 ବିଧାନସଭା ନିର୍ବାଚନରେ ଜାମ୍ମୁ କାଶ୍ମୀରରେ JJNC 42, ବିଜେପିକୁ 38, କଂଗ୍ରେସକୁ 6, PDPକୁ 3, ଆପ୍କୁ 1, CPIMକୁ 1, JPCକୁ 1 ଏବଂ ଅନ୍ୟାନ୍ୟକୁ ମିଳିଛି 7 ଆସନ। ଏଥର ଜାମ୍ମୁ କାଶ୍ମୀରରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଓମର ଅବଦୁଲ୍ଲା। ନ୍ୟାସନାଲ୍ କନ୍ଫରେନ୍ସ ଅଧ୍ୟକ୍ଷ ଫାରୁକ୍ ଅବଦୁଲ୍ଲା ଏହି ବଡ଼ ଘୋଷଣା କରିଛନ୍ତି। 10 ବର୍ଷ ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ଓମାର। ବଡ଼ଗାମ କେ ଭୋଟରୋଁ କା ଶୁକ୍ରିୟା କରନା ଚାହତା ହୁଁ ଜିନ୍ହୋନେ ମୁଝେ ଅପନେ କିମତି ଭୋଟୋଁ ସେ ନୱାଜା, ମୁଝେ ୟହାଁ ସେ କାମୟାବ ହୋକେ ଭେଜା ଔର ମୁଝେ ଜମ୍ମୁ କଶ୍ମୀର କେ ଲୋଗୋଁ କି ଖିଦମତ କରନେ କା ଦୁବାରା ଏକ ମୌକା ଜୋ ହୈ ହାସିଲ ହୁଆ ହୈ। ଏଥର ନିର୍ବାଚନରେ ଓମାର ଅବଦୁଲ୍ଲା 2 ଆସନରୁ ନିର୍ବାଚନ ଲଢ଼ିଛନ୍ତି। ବଡ଼ଗାଓଁ ଓ ଗାନ୍ଦରବଲ ଆସନରୁ ନିର୍ବାଚନ ମୈଦାନକୁ ଓହ୍ଲାଇଥିଲେ ଓମାର। 2 ଆସନରୁ ସେ ବିଜୟ ଲାଭ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।